ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, କେମିତି ଅଛନ୍ତି? ଆଜି ଚାଲନ୍ତୁ ପଢ଼ିବା ପିଲାମାନେ, ଏଇଟ୍ କ୍ଲାସ୍ର ପ୍ରଥମ ଅଧ୍ୟାୟ ପାର୍ଟ 3, ଯେଉଁଥିରେ କି ଆମେ ହିଷ୍ଟ୍ରି ପଢ଼ିବା। ପ୍ରଥମ କର୍ଣ୍ଣାଟ ସମର କେବେ ହେଇଥିଲା ନା 1740ରେ ହେଇଥିଲା, ସରିଥିଲା 1748ରେ। ଯେମିତିକି ଅଷ୍ଟ୍ରେଲିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। କେଉଁଠି ହେଇଥିଲା ଏଇଟା? ଅଷ୍ଟ୍ରିଆରେ। ଉକ୍ତ ଯୁଦ୍ଧରେ ଇଂରାଜୀ ଫରାସୀ ଦୁଇ ବିପରୀତ ପକ୍ଷ ଯୁଦ୍ଧ ଅବତୀର୍ଣ୍ଣ ଥିଲେ। ଏହାର ପ୍ରଭାବ ଭାରତରେ ବି ପ୍ରତିଫଳିତ ହୋଇଥିଲା। ଠିକ୍ ଅଛି। ପ୍ରଥମ କର୍ଣ୍ଣାଟେଶ୍ୱର। ତ ଇଂରାଜୀମାନେ ପ୍ରଥମେ ଫାର୍ସୀମାନଙ୍କର ଦୁର୍ଗ ପଣ୍ଡିଚେର ଆକ୍ରମଣ କଲେ। କେଉଁଠି ଇଂରାଜୀମାନେ ପ୍ରଥମେ କେଉଁଠି ଫରାସୀର କେଉଁଠି ଆକ୍ରମଣ କଲେ ନା ପଣ୍ଡିଚେରରେ। ଫରାସୀ ସେନା ବାହିନୀକୁ ଡୁପ୍ଲି ପରିଚାଳନା କରି ଇଂରାଜୀକୁ ହଟାଇ ଦେଇ ଇଂରାଜୀମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ଠିକ୍ ସେହି ସମୟରେ ୟୁରୋପର ଇଂରାଜୀ ଓ ଫରାସୀମାନେ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଓ ଇଂରେଜୀମାନଙ୍କର ଯୁଦ୍ଧ ବନ୍ଦ ହୋଇଗଲା। ତାପରେ ଡୁପ୍ଲେ ବାଧ୍ୟ ହୋଇ ଇଂରାଜୀମାନଙ୍କୁ ମାନ୍ଦ୍ରାଜ ଫେରାଇ ଦେଲେ। ମାନ୍ଦ୍ରାଜ ମାନେ ଚେନ୍ନାଇ, ଯେଉଁଟା ମାନ୍ଦ୍ରାଜ ମାନେ ଚେନ୍ନାଇ। ତାପରେ ଆସିଗଲା କ'ଣ? ତାପରେ ଆସିଗଲା ଦ୍ୱିତୀୟ କର୍ଣ୍ଣେଟେଶ୍ୱର କର୍ଣ୍ଣେଟ ସମର। ତ ଦ୍ୱିତୀୟ କର୍ଣ୍ଣେଟ ସମର କେବେ ହେଇଥିଲା ନା 1740ରୁ ଏ 1750ରୁ 1754। ଆଉ ପ୍ରଥମ ହେଇଥିଲା କେତେ? 1740ରେ ହେଇଥିଲା। ଠିକ୍ ଅଛି। ତ ଶାନ୍ତି ଚୁକ୍ତି ଅନୁଯାୟୀ ଭାରତର ଇଂରାଜୀ ଓ ଫାର୍ସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକରେ ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷ ଆରମ୍ଭ କରିଦେଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରାଜୀମାନେ ଅନୱାରକୁ ସମର୍ଥନ କରୁଥିବା ବେଳେ ଫାର୍ସୀମାନ ଚାନ୍ଦ ସାହେବଙ୍କୁ ସମର୍ଥନ କରୁଥିଲେ। କର୍ଣ୍ଣାଟକ ନବାବ ପାଇଁ କ'ଣ କରିଥିଲେ? ଇଂରାଜୀମାନେ କାହାକୁ ସମର୍ଥନ କରିଥିଲେ? ଅନୱାରକୁ। ଆଉ ଫାର୍ସୀମାନେ ଚାନ୍ଦ ସାହେବଙ୍କୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧ ଅନୱାର ଉଦ୍ଦିନ ପରାସ୍ତ ଓ ନିହିତ ହେଲେ ଆଉ ଚାନ୍ଦ ସାହେବ କର୍ଣ୍ଣାଟକର ନବାବ ହେଲେ। ଆଚ୍ଛା, ଚାନ୍ଦ ସାହେବକୁ କିଏ ସେ ମାନେ ସପୋର୍ଟ କରୁଥିଲେ ନା ଫାର୍ସୀମାନେ। ତାପରେ ଏଣୁ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କର ପୁତ୍ର ନାସିର ଜଙ୍ଗ ଓ ନାତି ଜୁଫା ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଥିଲା। ଇଂରାଜୀମାନେ ନାସିର ଜାହାଙ୍କୁ ଓ ଫାର୍ସୀମାନେ, ଆଚ୍ଛା, ଇଂରାଜୀମାନେ ପୁଣି ଆସିଗଲେ। ଇଂରାଜୀମାନେ ନାସିର ଜଙ୍ଗଙ୍କୁ ଆଉ ଫାର୍ସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରିକି ପୁଣି ଯୁଦ୍ଧ ଆରମ୍ଭ ହୋଇଗଲା। ଫାର୍ସୀର ଗଭର୍ଣ୍ଣର ଡିପ୍ଲିଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହିତ ହେଲେ। କିଏ ସେ ହେଲେ? ଇଂରେଜୀମାନେ ଯାହାକୁ ସପୋର୍ଟ କରିଦେଲେ, ସେ ହିଁ ପରାସ୍ତ ହେଇଗଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ସେଠି ବି ଫରାସୀ ଯେଉଁଟା ହେଇଥିଲା, ଫାର୍ସୀ ଯୁଦ୍ଧ ହେଇଥିଲା ତାଙ୍କ ଭିତରେ, ସିଏ ବି ମାନେ ଯୁଦ୍ଧରେ ଜିତିଗଲେ ଫାରସୀମାନେ। ଆଉ ରହିଲା ଯେଉଁ ଇଂରେଜୀମାନେ କ'ଣ ହେଲେ? ହାରିଗଲେ। ଏଠି ବି ସେୟା ହେଲା। ତ ଫାର୍ସୀମାନଙ୍କର ଅଟୋମେଟିକ୍ ବୃଦ୍ଧି ପାଇଲା ଶକ୍ତି, ତ ଇଂରାଜୀମାନଙ୍କର ଲୋପ ପାଇ ପାଇ ଆସିଲା। ଏହି ସମୟରେ ଇଂରାଜୀର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ୍ ଇଂରାଜ, କିଏ ସେ? କ୍ଲାଇଭ୍ ଇଂରାଜୀ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। କିଏ ସେ ଥିଲେ ନା କ୍ଲାଇଭ୍ ଇଂରାଜୀ ସୈନ୍ୟବାହିନୀର ପରିଚାଳନା ଦାୟିତ୍ୱ ନେଲେ। କ୍ଲାଇଭ୍ ପରିଚାଳନାରେ ଇଂରାଜୀ ସୈନ୍ୟବାହିନୀ କର୍ଣ୍ଣାଟକର ରାଜଧାନୀ ଆକ୍ରୋଟ ଅଧିକାର କଲେ। ଆଚ୍ଛା, କର୍ଣ୍ଣାଟକର ରାଜଧାନୀ ସେତେବେଳେ କ'ଣ ଥିଲା ନା ଆକ୍ରୋଟ ଅଧିକାର କଲେ, ଆକ୍ରୋଟ ଥିଲା। ଅନୱାର ଉଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲି କର୍ଣ୍ଣାଟକର ନବାବ କରାଇଲେ। ଆଚ୍ଛା, ଅନୱାର ଉଦ୍ଦିନ ସେଠି ହାରିଥିଲେ, କିନ୍ତୁ ଏଠି କ'ଣ ହେଲା? ମହମ୍ମଦ ଅଲିଙ୍କୁ, ତାଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ ସେ କର୍ଣ୍ଣାଟକର ନବାବ କରାଇଲେ। କ୍ଲାଇଭଙ୍କ ନେତୃତ୍ୱରେ ଇଂରାଜୀମାନଙ୍କର ପ୍ରଭାବ ବୃଦ୍ଧି ହେଲା। ଠିକ୍ ଅଛି। ଏହି ସମୟରେ ଫ୍ରାନ୍ସ ସରକାର ଡିପ୍ଲିଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ଆଚ୍ଛା, ଫ୍ରାନ୍ସର ସରକାର ଡିପ୍ଲି ଯେଉଁ ଥିଲେ, ଏଠି ଗଭର୍ଣ୍ଣର ରୂପେ ଥିଲେ, ତାଙ୍କୁ କ'ଣ କଲେ ନା ସେ ଫେରାଇ ନେଲେ। ତାପରେ ଡିପ୍ଲି ଭାରତର ବିଦାୟ ନେଲା ବେଳେ ଫାର୍ସୀମାନଙ୍କର କ୍ଷମତା ଲୋପ ପାଇଗଲା। ଅଟୋମେଟିକ୍ ଫାର୍ସୀମାନେ କ୍ଷମତା ଲୋପ ପାଇଲା। ପୁଣି ଆସିଗଲା ତୃତୀୟ କର୍ଣ୍ଣାଟ ସମର। ତୃତୀୟ କର୍ଣ୍ଣାଟ ସମର କେବେ ଆରମ୍ଭ ହେଲା ନା 1798ରେ, 1758ରେ। ତ 1758ରୁ 1756 ପର୍ଯ୍ୟନ୍ତ ଏମିତି ହେଇଥିଲା ଯୁଦ୍ଧ। ତ ଖ୍ରୀଷ୍ଟାବ୍ଦ ହେଉଛି, ତ ୟୁରୋପର ଲଣ୍ଡନ ଓ ଫ୍ରାନ୍ସ ମଧ୍ୟରେ, ଏଇଟା ଶୁଣନ୍ତୁ, ମୁଁ ଭୁଲ ଟିକେ କହିଦେଲି, ସରି। ତ ଏଇଟା ଦେଖନ୍ତୁ, ତୃତୀୟ କର୍ଣ୍ଣାଟ ସମର କେବେ ହେଇଥିଲା ନା ସତରଶହ କେତେ ଅଠାବନରେ ହେଇଥିଲା। କିନ୍ତୁ 1756 ଖ୍ରୀଷ୍ଟାବ୍ଦରେ ୟୁରୋପ ଆଉ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ସପ୍ତବାର୍ଷିକ ଯୁଦ୍ଧ ଲାଗିଲା। କେତେ ବର୍ଷିକ? ସପ୍ତବାର୍ଷିକ ଯୁଦ୍ଧ ଲାଗିଲା, ମାନେ 7 ବର୍ଷ। ଏହି ପ୍ରକ୍ରିୟାରେ ଭାରତ ପ୍ରତିଫଳିତ ହେଲା। ଇଂରାଜୀ ସୈନ୍ୟାଧ୍ୟକ୍ଷ କ୍ଲେବ୍ ଗ୍ଲାଇବ୍ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। କେଉଁଠି? ଚନ୍ଦନନଗର ଅଧିକାର କଲେ। ଫାର୍ସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲଙ୍କୁ ଭାରତକୁ ପଠାଇଲେ। କିଏ ଆସିଲେ? ପୁଣି ଆସିଲେ ଫାର୍ସୀର ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ। ଆଚ୍ଛା, ଫାଷ୍ଟ କିଏ ଥିଲେ? ଡୁପ୍ଲି। ତାଙ୍କୁ ସରକାର ନେଇଗଲେ। ଯେତେବେଳେ ନେଇଗଲେ, ଫରାସୀମାନଙ୍କର ହ୍ରାସ ପାଇଗଲା। ପୁଣି ସରକାର ପଠାଇଲେ କାହାକୁ ନା କାଉଣ୍ଟ ଡି ଲାଲଙ୍କୁ। ତ କାଉଣ୍ଟ ଡି ଲାଲ 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ। ଆଚ୍ଛା, କାଉଣ୍ଟ ଡି ଲାଲ କେଉଁ ଦୁର୍ଗ ଅଧିକାର କରିଥିଲେ ନା ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ। ତାପରେ 1760ରେ କ'ଣ ହେଲା ନା 1760ରେ ଇଂରାଜୀମାନଙ୍କ ସେନାପତି ଆୟୋରକୁଟ ୱେଣ୍ଡିୱାସ୍ ଯୁଦ୍ଧରେ ଡି ଲାଲଙ୍କୁ ପରାସ୍ତ କରିଥିଲେ। କିଏ ସେ? ଇଂରାଜୀର ସେନାପତି। ତ କିଏ ସେଇଠି ହାରିଗଲେ ନା ଡି ଲାଲ, ଯିଏ ଆସିଥିଲେ ଫ୍ରାନ୍ସରୁ, ସରି, ଫରାସରୁ। ତ ସେ କ'ଣ ହେଲେ? ମାନେ ପରାସ୍ତ ହେଇଗଲେ। ତାପରେ ଆସିଗଲେ ପଣ୍ଡିଚେର। ପଣ୍ଡିଚେର ଆଉ ମହୋ ଇଂରାଜୀମାନଙ୍କ ଦ୍ୱାରା ଅଧିକୃତ ହେଇଗଲା। ଦକ୍ଷିଣତ ଇଂରାଜୀର କ୍ଷମତା ବିସ୍ତାର ହେଲା। ଦକ୍ଷିଣତରେ କ'ଣ ହେଲା ନା ଇଂରାଜୀମାନଙ୍କ କ୍ଷମତା ବିସ୍ତାର ହେଇ ହେଇ ଆସିଲା। ତାପରେ 1763 ଖ୍ରୀଷ୍ଟାବ୍ଦରେ ୟୁରୋପର ସପ୍ତ ବର୍ଷ ଯୁଦ୍ଧ ସମାପ୍ତ ଘଟିବାରୁ ଫାର୍ସୀମାନେ ସନ୍ଧି ସତ୍ୟ ଅନୁଯାୟୀ ସେମାନଙ୍କୁ ଉପନିବେଶ କ'ଣ କଲେ? ଉପନିବେଶ କ'ଣ କଲେ? ସବୁ ଫେରି ପାଇଲେ। ଏହି କର୍ଣ୍ଣାଟ ସମର ପରେ ଇଂରାଜୀମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶର କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ବୁଝିହେଲା? ତିନିଟା ଆମର ରହିଲା କର୍ଣ୍ଣାଟ ଯୁଦ୍ଧ, ଯେଉଁଟାକି କର୍ଣ୍ଣାଟ ସମର। ଫାଷ୍ଟ ଯୁଦ୍ଧ କେବେ ହେଇଥିଲା ନା 1740ରୁ 1748। ସେକେଣ୍ଡ ଯୁଦ୍ଧ ହେଇଥିଲା 1750ରୁ 1754। ଥାର୍ଡ଼ ହେଇଥିଲା 1757, ଏ 1758। ଠିକ୍ ଅଛି, ଯେଉଁଟାକି 98 ମୁଁ କହିଦେଇଥିଲି ବାଉଳାରେ, ତ 1758। ତ ଭାରତର ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ସଂଘର୍ଷ କେମିତି ହେଲା, ଚାଲନ୍ତୁ ପଢ଼ିବା ଏବେ। ଆଲିଉଦ୍ଦି ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କରିଲେ। କିଏ ସେ? ଆଲିଆଦ୍ଦିନ ଖାଁ, ଆଲିଉଦ୍ଦି ଖାଁ। ତ 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ ଓ ବିହାର, ଓଡ଼ିଶାର ଶାସନକର୍ତ୍ତା ଥିଲେ। କିଏ ସେ? ଆଲିଉଦ୍ଦିନ ଖାଁ। ସେ ୟୁରୋପ ବାଣିକମାନଙ୍କୁ ନିଜ ଆୟତ୍ତ ରଖିପାରୁ ପାରିଥିଲେ। ନିଜ ରାଜ୍ୟ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଏପ୍ରିଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। ତାଙ୍କ ମୃତ୍ୟୁ ପରେ ନାତି ସିରାଜ ଉଦ୍ଦିନ ବଙ୍ଗର ନବାବ ହେଲେ। ନବାବ ହେଲା ପରେ ତାଙ୍କର ସମ୍ପର୍କୀୟ ଶତ୍ରୁତା ବଢ଼ି ଉଠିଲେ, ମାନେ ଶତ୍ରୁତା ହେଲେ। ତାପରେ ନିରାଜ କ'ଣ କଲେ? ନିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରଗତ କଲେ। କିନ୍ତୁ ଇଂରେଜୀମାନଙ୍କର ଉଦିତ ତାଙ୍କୁ ସହସ୍ୟ କଲା, ଉଦିତ ତାଙ୍କୁ ସାହସ କଲା, ମାନେ ଅଶେଷ ଅସହ୍ୟ କଲା। ତାପରେ ଇଂରାଜୀମାନେ ତାଙ୍କୁ ବିନା ଅନୁମତିରେ କାଲକାଟା ଦୁର୍ଗ ଓ ସମ୍ପ୍ରସାରଣ କରିବା ପାଇଁ କାର୍ଯ୍ୟ ପରିଚାଳିଲେ। ଇଂରାଜୀ କ'ଣ ହେଲା? ସେଇଠୁ ବାଣିଜ୍ୟ ଅସୁବିଧାର ଅପବ୍ୟବହାର କଲେ। ତାପରେ କ'ଣ ହେଲା ନା ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରାଜୀମାନେ ତାଙ୍କ ଆଦେଶକୁ ଅମାନ୍ୟ କରି ସିରାଜ ସତରଶହ କେତେ ସତାବନ 1757 ଖ୍ରୀଷ୍ଟାବ୍ଦରେ କଲକାତାରେ ଆକ୍ରମଣ କଲେ। ସିରାଜ ଆକ୍ରମଣ ଭୟରେ ଇଂରାଜୀମାନଙ୍କର ଇଂରାଜୀ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀଙ୍କ ନଦୀ ପାର ହୋଇ ପଳାଇଲେ। ତାପରେ ଡ୍ରେକ୍ ଆଉ ଡ୍ରେକ୍ଙ୍କ ସ୍ଥାନରେ ହଲୱାଲ ନୂତନ ଗଭର୍ଣ୍ଣର ଆସିଲେ, ଯିଏକି କାଲକାଟାରେ ଅବସ୍ଥାନ କରୁଥିଲେ। ତାପରେ ଆସିଲା କ'ଣ? ସିରାଜ ହଲୱାର ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଗୋଟିଏ କୋଠରୀରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହାକୁ ଅଧକୂପ ହତ୍ୟା ନାମରେ ନାମିତ। ଏଇଟା କ'ଣ ନା ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ସେଥିଲାଗି ସେମାନେ କ'ଣ ହେଲେ? ମରିଗଲେ। ଏଇଟା ଦେଖନ୍ତୁ, ସିରାଜ ଉଦ୍ଦିନ ତାଙ୍କ ବିଷୟରେ ପୁରା ଡିଟେଲ୍ସ ପଢ଼େଇଦେଲି। ଆପଣ ଟିକେ ଟିକେ ନୋଟ୍ ବନେଇଦେବେ। ତ ଦେଖିବା, ମୁଁ କିଛିଟା କ୍ଲାସ୍ ସରିଲା ପରେ ମୁଁ ନୋଟ୍ ବନେଇଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଆସିଲା ସିରାଜ ଉଦ୍ଦିନ କେତେ ନା 25 ଜୁନ୍ 1756ରେ ଫ୍ଲୋଟ୍ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବା ଆଉ 14 ଫୁଟ 10 ଇଞ୍ଚ ପ୍ରସ୍ତ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣଙ୍କୁ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ୍ତ ଓ ତୁଶ୍ୱାସରେ କ'ଣ ହେଲା ନା ତାଙ୍କ ଶ୍ୱାସ ରୁଦ୍ଧ ହୋଇଗଲା, ଯାହାଫଳରେ 123 ଜଣ ପ୍ରାଣତ୍ୟାଗ କଲେ। ଆଉ ତାହାକୁ ଇଂରାଜୀମାନେ ଅନ୍ଧକୂପ ହତ୍ୟା ମଧ୍ୟ କହିଲେ, ଅନ୍ଧକୂପ ହତ୍ୟା ମଧ୍ୟ ନାମରେ ନାମିତ ଦେଲେ। ତାପରେ ଆସିଲେ କିଏ ସେ? ତାଙ୍କରି ବିଷୟରେ ଆମେ ପଢ଼ୁଛେ। ସିରୋଜଙ୍କର କଲକାତା ଅଧିକାର, ଯେଉଁଟା କଲିକତା ଅଧିକାର ଖବର ପାଇ କ୍ଲାଇଭ୍ ଏବଂ ଇଂରାଜୀର ସେନାପତି ୱେଟସନ୍ ମାନ୍ଦ୍ରାଜକୁ କଲିକତା ଆସିଲେ। ମାନ୍ଦ୍ରାଜରୁ କେଉଁଠିକି ଆସିଲେ ନା କାଲକାଟା ଆସିଲେ। କାଲକାଟାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରୋଜ ସହିତ ସନ୍ଧି କଲେ। ଏହି ସନ୍ଧି ଫଳରେ ଇଂରାଜୀମାନେ କାଲକାଟାର ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ତାପରେ ସିରୋଜ ଉଦ୍ଦିଲଙ୍କର ସେନାପତି ଫିରୋଜ, ଦେଖନ୍ତୁ, ମୀର ଜାଫର କିଏ? ସିରାଜ ଉଦ୍ଦିଲଙ୍କର ସେନାପତି ମୀର ଜାଫର ଓ ରାୟ ଦୁଲ୍ଲଭ ସିରାଜଙ୍କୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ। କ୍ଲାଇଭ୍ ସିରାଜକୁ ହଟାଇ ମୀର ଫିଜାଙ୍କୁ ନବାବ କରିବାକୁ ପ୍ରତିଶ୍ରୁତି ଦେଲେ। ଠିକ୍ ଅଛି। ତାପରେ ଆମର ପଲାସୀ ଯୁଦ୍ଧ ଆରମ୍ଭ ହେଇଯିବ। ମୀର ଜାଫରକୁ ଦେଖନ୍ତୁ। ତାପରେ ଆମର ପଲାସୀ ଯୁଦ୍ଧ ଆରମ୍ଭ ହେଇଯିବ। ପଲାସୀ ଯୁଦ୍ଧ, ଇଂରାଜୀ ଓ ମିର୍ଜାଉଦ୍ଦୌଲା ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କୁ ବିରୋଧରେ ସୈନ୍ୟ ଚାଳନା କରିଥିଲେ। ଭାଗୀରଥୀ ନଦୀ କୂଳରେ ପାଲେସୀ ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଓ କ୍ଲାଇଭ୍ଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯୁଦ୍ଧ କ୍ଷେତ୍ରରେ ମୀର ଜାଫର ଓ ରାୟଦୁଲ୍ଲ ବିଶ୍ୱାସଘାତ କଲେ। ତ ସେମାନେ ଯୁଦ୍ଧ ନ କରି ନିରବ ଦୃଷ୍ଟିରେ ଅଭିନୟ କଲେ, ଯାହାକି ସିରୋଜ ଏହି ଯୁଦ୍ଧରେ ପରାସ୍ତ ହୋଇଗଲେ। ତାପରେ କ'ଣ ହେଲା ନା ଇଂରାଜୀମାନେ ସିରୋଜଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଲେ। କାହାକୁ? ସିରୋଜକୁ। ମୀର ଜାଫର ପୁତ୍ର ମିରିନ ବନ୍ଦିଶାଳାରୁ ସିରୋଜକୁ ହତ୍ୟା କରିଦେଲେ। କିଏ? ମୀର ଜାଫରଙ୍କ ପୁତ୍ର। ତାପରେ ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧ ପରେ ଇଂରାଜୀମାନେ ମୀର ଜାଫରଙ୍କୁ ବଙ୍ଗର ନବାବ କରାଇଲେ। ବୁଝିହେଲା? ମୀର ଜାଫର କେଉଁଠୁ ଆସିଲେ, କେମିତି ହେଲା, ତାଙ୍କ ପୁଅ କିଏ ଥିଲେ ମିରିନ, କିଏ କାହାକୁ ମାରିଥିଲେ ନା ସିରୋଜକୁ ହତ୍ୟା କରିଥିଲେ ବନ୍ଦିଶାଳରେ। ତ ସିରୋଜଙ୍କର ଏଇଠି ଅନ୍ତ ହେଇଗଲା। ଯାହା ଆମେ ଜାଣିଲେ ସିରାଜଙ୍କ ବିଷୟରେ ସବୁ ଏଇଠି ଅନ୍ତ ହେଇଗଲା। ତାପରେ ଆମେ ଦେଖିବା ମୀର ଜାଫର। ମୀର ଜାଫର କିଏ ନା ମୀର ଜାଫର ହେଲେ ନବାବ ହେଇଗଲେ। କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କର ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଇଂରେଜୀମାନେ କିଏ 24 ପ୍ରଗଣ ଅଞ୍ଚଳ ଜମିଦାର ରୂପେ ଦେଇଥିଲେ ତାଙ୍କୁ। ଇଂରେଜୀମାନଙ୍କୁ ପଇସା ଦେଲେ, ସେ ତାଙ୍କୁ ଅଞ୍ଚଳ ଦେଇଦେଲେ। ତାପରେ କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। କାହାର? ମୀର ଜାଫରଙ୍କର। ଅଟୋମେଟିକ୍ ତ ହେବ ନା, ଯଦି ଆମେ କିଛି ପଇସା ଖାଲି ଦେଇଦେବା ଇଂରେଜୀମାନଙ୍କୁ, ତାହେଲେ ଅଟୋମେଟିକ୍ ଦୁର୍ବଳ ହେଇ ହେଇ ଆସିଲା। ଏହିପରିକି ସୈନ୍ୟମାନଙ୍କ ଦରମା ଦେବା ପାଇଁ ଅସମର୍ଥ ହୋଇପାରିଲେ। ଏହି ସମୟରେ କ୍ଲାଇଭ୍ ଲଣ୍ଡନକୁ ଫେରିଗଲେ। କ୍ଲାଇଭ୍ ଆଉ ପାଇଲେନି କିଛି ତାଙ୍କଠୁ, ସେଇଥିପାଇଁ ବାଧ୍ୟ ହେଇକି ସେ ଲଣ୍ଡନକୁ ଫେରିଗଲେ। ଇଂରାଜୀ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କ ସିଂହାସନରୁ ବିତାଡ଼ିତ କରି ତାଙ୍କର ଜାମାତା ମୀର କାସିମ, ଦେଖ, ମୀର ଜାଫର ଆଉ ମୀର କାସିମ, ମୀର କାସିମକୁ ସିଂହାସନରେ ବସାଇଲେ। କାହାକୁ? ମୀର କାସିମକୁ। ତାପରେ ମୀର କାସିମଙ୍କ ବିଷୟରେ ପଢ଼ିବା। ସିଏ କିଏ? ସେ ଆସିଗଲେ ମୀର କାସିମ ଜାମାତା। ଜାମାତା କହିବାକୁ ଚାଲନ୍ତୁ। ମୀର କାସିମ ନବାବ ହେଲା ପରେ ସ୍ୱାଧୀନତା ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ଇଂରାଜୀମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜର ସ୍ୱାଧୀନ ରାଜଧାନୀ ମୁର୍ଶାଦାବାଦ ଠାରୁ ମୁଙ୍ଗେଲରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନେ ଅପସାରଣ କରିଥିଲେ। କେବଳ ଭାରତୀୟ ବାଣିକମାନେ ବାଣିଜ୍ୟ କରି ଦେଉଥିଲେ, କିନ୍ତୁ କମ୍ପାନୀର ବାଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଉଥିଲା। ମୀର କାସିମ ଭାରତର ବାଣିକମାନଙ୍କ ଉପରେ ବାଣିଜ୍ୟ କର ଛାଡ଼ କରିଦେଲେ। ଫଳରେ ଇଂରାଜୀ ବାଣିଜ୍ୟ କାରବାର ବାଧା ସୃଷ୍ଟି ହେଲା। ତେଣୁ ଇଂରାଜୀମାନେ କ'ଣ କଲେ ନା ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ସେଇ ନିଜେ ବସାଉଛନ୍ତି, ସେଇ ହିଁ ଯୁଦ୍ଧ କରୁଛନ୍ତି। ମୀର କାସିମ ପରାସ୍ତ ହୋଇ ଅଯୋଧ୍ୟା ନବାବ ଆଶ୍ରିତ ନେଲେ। ଅଯୋଧ୍ୟାର ନବାବକୁ ତାଙ୍କ ସାଙ୍ଗରେ ମିଶିଲେ। ତାପରେ ଅଯୋଧ୍ୟାର ନବାବ କିଏ? ସୁଜଉଦ୍ଦିନ ମୀର କାସିମଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ମୋଗଲ ସମ୍ରାଟ ଶାହା ଶାହା ଆଲାମ ମଧ୍ୟ ମୀର କାସିମଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ତେଣୁ ମୋଗଲ ସମ୍ରାଟ ଶାହା ଆଲାମ, ଅଯୋଧ୍ୟା ନବାବ ସୁଜାଉଦ୍ଦେଲ ଆଉ ମୀର କାସିମ ମିଳିତ ହୋଇ ଇଂରାଜୀଙ୍କ ବିରୋଧରେ ଯୁଦ୍ଧ ଷ୍ଟାର୍ଟ କଲେ। ତାପରେ ଆମର ବକ୍ସର ଯୁଦ୍ଧ ଷ୍ଟାର୍ଟ ହେଲା। ତ ଏଇଟା ବକ୍ସର ଯୁଦ୍ଧଟା ଆମେ କାଲି ପଢ଼ିବା। ବକ୍ସର ଯୁଦ୍ଧ ଷ୍ଟାର୍ଟ ହେଲା, ବକ୍ସର ଯୁଦ୍ଧ କେତେ ପ୍ରକାରର ସବୁ ଆସିଯିବ। ତ ଆମେ ଏଇଟା କାଲି ପଢ଼ିବା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ। ତା ସହିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଏଇଟା ସରିଲା ପରେ କୋଶ୍ଚିନ୍ ଆନ୍ସର୍ ବି କରେଇବା, ସବୁ କିଛି କରେଇବା, ଆଉ ମ୍ୟାଥ୍ ବି କରେଇବି ମୁଁ, ସବୁ କିଛି କରେଇବି ଆସ୍ତେ ଆସ୍ତେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯେଉଁମାନେ ଦେଖିଛନ୍ତି ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।